4 ନମ୍ବର ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାହାକୁ ସେହି ଶବ୍ଦ ପାଖରେ ଲେଖିବା। ଝରଣା ଝରଝର, ଓଦା ସରସର, ରାଗ ତମତମ, ଚାଲି ଦମଦମ, ଶୀତ ଥରଥର। 5 ନମ୍ବର ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଯେପରି ଦେଇଛି ଶାସନ, ଧ୍ୱଜା, ପଥ, କାରିଗରକୁ ନେଇକି ଆମେ ଶବ୍ଦ ଗଢ଼ିବା। ବିଦେଶୀ ଶାସନ, ଜାତୀୟ ଧ୍ୱଜା, କର୍ତ୍ତବ୍ୟ ପଥ, ଅସଂଖ୍ୟ କାରିଗର। ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ହେଲା ସ୍ୱଦେଶ ବୀରଜାତି, ସ୍ୱଦେଶ ସେବା ବୀରଜାତି ନୋଇବୁ। 6 ନମ୍ବର ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକ ପାଇଁ କ'ଣ ହେବ ଲେଖ। ଦିଆଯାଇଥିବା ଶବ୍ଦ ସ୍ୱାଧୀନ, ଭଲ, ପର, ହିତ, ବୀର। କ'ଣ ସବୁ ଉତ୍ତର ହେବ? ସ୍ୱାଧୀନ ପରାଧୀନ, ଭଲ ମନ୍ଦ, ପର ନିଜର, ହିତ ଅହିତ, ବୀର ଭୀରୁ। 7 ନମ୍ବର ଯେପରି କର୍ତ୍ତବ୍ୟ ଶବ୍ଦ ସହିତ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ, ସେଗୁଡ଼ିକୁ ଲେଖ। ଦିଆଯାଇଥିବା ଶବ୍ଦ ଆଉ ନୂଆ ଶବ୍ଦ। ସତ୍ୟ ପଥ, ଧର୍ମ ପଥ, ଗତି ପଥ, ଛାୟା ପଥ, କର୍ମ ପଥ, ପ୍ରାଣ ପଥ, ଜ୍ଞାନ ପଥ। 8 ନମ୍ବର ପତାକାର ଆଉ କେତୋଟି ପ୍ରତିଶବ୍ଦ ଅଛି, ଆସ ଲେଖିବା। ଧ୍ୱଜା, ବାନା, କେତନ, ବୈଜୟନ୍ତୀ, ଏସବୁ ଧ୍ୱଜାର ପ୍ରତିଶବ୍ଦ। ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କରେ ନୂଆ ରୂପ ଲେଖିବା। ଦିଆଯାଇଥିବା ଶବ୍ଦ ନୂଆ ରୂପ। ଉତ୍ପାଦନ, ଉତ୍ପାଦିତ, ନାମ, ନାମିତ, ଜାତି, ଜାତୀୟ, ବିଦେଶ, ବିଦେଶୀୟ, ଜୀବନ, ଜୀବିତ। 10 ନମ୍ବର ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସେହି ଶବ୍ଦ ଦୁଇଟିକୁ ମିଳାଇ ଯେଉଁ ପଦଟି ହେଉଛି, ତାକୁ ଗ ସ୍ତମ୍ଭରେ ଲେଖିବା। କାମ ତରତର, ଲୁହ ଝରଝର, ରାଗ ଗରଗର, ବଚନ ଖରଖର, ପତାକା ଫରଫର, ଓଦା ସରସର।